ବିପୁଳ ପରିମାଣର ଜିଞ୍ଜର ଜବତ 2 ଗିରଫ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଜାତୀୟ ରାଜପଥ ନିକଟରୁ ବିପୁଳ ପରିମାଣରେ ଜିଞ୍ଜର ଜବତ 2 ଗିରଫ। ପଶ୍ଚିମବଙ୍ଗରୁ ସୋର ଆସୁଥିଲା ବେଳେ ଧରିଲା ଅବକାରୀ ବିଭାଗ। 500 ବୋତଲ ଜିଞ୍ଜର ଜବତ ଗୋଟିଏ 4-ଚକିଆ ଗାଡ଼ି ନେଇ ସୂଚନା। ଗିରଫ 2 ଜଣ ହେଉଛନ୍ତି ସୋର ଅଞ୍ଚଳର ନିରଞ୍ଜନ ମଲ୍ଲିକ ଓ ସଞ୍ଜୟ ମଲ୍ଲିକ। ତେବେ ଜବତ ଜିଞ୍ଜରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଖେଳା ନ୍ୟୁଜ୍।